ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ସ୍ୱପ୍ନଟା ରାତିରେ ନ ଦେଖେଇ ଦିନ ଦେଖେଇ ଦେଇଛି ବୋଧେ, ଜଣା ପଡୁଛି। ଆପଣ ଏବେ ଯୋଉ ଭିଡ଼ିଓଟା ଦେଖିବା ପାଇଁ ଯାଉଛନ୍ତି, ସେଟା କେବଳ କେବଳ ମନୋରଞ୍ଜନ ପାଇଁ, କେହି ବି ଦେହକୁ ନେବେ ନାହିଁ। ହାଇ ଗାଇସ୍, ମୁଁ ଦୀପୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଗେ ଭିଡ଼ିଓ ଦେଖ, ପରେ ଆମେ ଦୁଃଖ ସୁଖ ହବା। ଚାଲ। କ'ଣ ଆପଣମାନେ ଜସ୍ମିନ୍ ତେଲ ୟୁଜ୍ କରନ୍ତି? ଯଦି କରନ୍ତି ନାହିଁ, ଏବେ ହିଁ ସେଣ୍ଟର ଉପରେ ମାରି ସେଣ୍ଟର ଉପରେ ବସି ଯାଆନ୍ତୁ। କିଛି ଲୋକ ଭାବୁଥିବେ କି ଜସ୍ମିନ୍ ତେଲ ବଦନାମ ହେଇଗଲା, ହେଲେ ତାଙ୍କୁ କିଏ ବୁଝେଇବ, ଜସ୍ମିନ୍ ତେଲ ବଦନାମ ନୁହେଁ, ଜସ୍ମିନ୍ ତେଲ ମାରିକି ବୁଜ୍ ଖଲିବା ଉପରେ ବସୁଥିବା ଝିଅଟା ବଦନାମ ହେଇଗଲା। ଆମର ତେଜୁ ମ୍ୟାଡାମ କହୁଛନ୍ତି କି ମତେ ନ୍ୟାୟ ଦରକାର। ଟିକେ ଦେଖ ଭିଡିଓ ଦେଖ, ତାପରେ ଜାଣିବ। ଦେଖୁନାହାନ୍ତି। ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। ଟିକେ ଦେଖିବା ସେ କୋଉଠି କାମ କରୁଥିଲେ। ୱାଉ, ଇଏ ତ ବଢିଆ କାମ। ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହା ଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା। ଯାହା ହଉ, ସେ ମତେ ବାହା ହବ ହଁ ହଁ, ତମକୁ ଯିଏ ବାହା ହେବାର ପ୍ରତିଶ୍ରୁତି ଦବ, ତୁମେ ତାକୁ ଖୋଲିକି ଦେଖେଇଦବ, କାହିଁକି ନା ତୁମେ ଝିଅ ନା। ମୋର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ସ୍ୱପ୍ନଟା ରାତିରେ ନ ଦେଖେଇ ଦିନ ଦେଖେଇ ଦେଇଛି ବୋଧେ, ଜଣା ପଡୁଛି। ଓଡ଼ିଶା ଫ୍ୟାସନ ତ ଏବେ ଯାଅନି। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ହଁ ହଁ, ତମକୁ ତ ସେ ଜବରଦସ୍ତି କରୁଥିଲା, ନହେଲେ ତୋର କଣ ଇଚ୍ଛା ଥିଲା? ଟୋଟାଲ ଇଚ୍ଛା ନଥିଲା ନା। ତ ବାହାଘର ହବା, ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ଭିଡିଓ ସେ କରିନଥିଲା ଲୋ, ଭିଡିଓ ତୁ କରିଥିଲୁ। ଆଉ ଖଟଟା ଏତେ ଜୋର ହଲିଲା, ସେ ଫୋନ ତଳେ ଗଳି ପଇଲା। ଆଉ କଣ କହିଲୁ, ମୋର ଇଚ୍ଛା ନଥିଲା। କାହାକୁ ଚୁତିଆ ବନଉଛ ନିଜକୁ? ଓଡିଶା ସାରା ଲୋକ ଦେଖି ସାରିଲେଣି କାହାର ଏଟାରେ ଭୁଲ ଥିଲା। ଛାଡ, ସେ ବିଷୟରେ ମୁଁ ବେଶୀ କିଛି କହିବିନି, ଆପଣମାନେ ତ ଜାଣିସାରିଛନ୍ତି। ହଁ, ପ୍ରଥମ ଭୁଲ ହେଲା ତମର, ତୁମେ ତାକୁ ଭିଡିଓ ବନେଇବାର ଅନୁମତି ଦେଲ। ଆଉ ଦ୍ୱିତୀୟ ଭୁଲ ହେଲା ସେ ଟୋକାର, ସେ ଟୋକା ପ୍ରାଇଭେଟ ଭିଡିଓ ଭାଇରାଲ କଲା। କଣ ଚାଲିଛି ଏସବୁ? ଆଉ ଆପଣମାନେ ତ ସବୁ ଜାଣିସାରିଥିବେ, ଗୋଟେ ହାତରେ କେବେ ବି ତାଳି ବାଜିବନି। ଇଏ ତ ଗଲା ଜସ୍ମିନ୍ ତେଲର କଥା, ଏବେ ପୁଣି କଣ ନଡିଆ ତେଲ ଭାଇରାଲ ହେଇଛି। ତୁମେ ଦେଖିଲ ନା? ଓ ଦେଖିନା, ଦେଖିବ ନା ଆଉ। जूस पिला दो मौसम्बी का जूस पिला दो, मूड ऑफ है मेरा, शंभू भाई। ଏ ଟିକେ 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 ଟିକେ, ଏ ଝିଅଟାକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି। ପ୍ରିୟଙ୍କା ସନମ। ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା। ମୁଁ ତ କହୁଛି ଭିଡିଓ ଭଲ ହଉଛି, ତୁମେ କର, ଆହୁରି କର। ଦେଖିଲେ ନା, ଭିଡିଓଟା ସୁନ୍ଦର ହେଇଛି ନା? ହଁ ହଁ, ବହୁତ ଭଲ ହେଇଛି ଭିଡିଓଟା। ଆଗକୁ କଣ କହୁଛନ୍ତି ଶୁଣିଲ। ସେଇ ଭିଡିଓଟାକୁ ସୁନ୍ଦର କରିବାରେ ଏଇ ଡ୍ରେସ ର ଅବଦାନ ବି ସେମିତି। ଡ୍ରେସ ର ଅବଦାନ ଅଛି? କୋଉଠୁ ଆଣିଛ କହିଲ ଟିକେ? ହେଲା ଓଡ଼ିଶା ଫ୍ୟାସନ ତ ଏବେ ଯାଅନି। ତାଙ୍କ ଦେଖା ଦେଖି ଆଉ ଜଣେ କହୁଛନ୍ତି ମୁଁ ବି ଟିକେ ଦେଖେଇବି, ଆମେ ବି ତାଙ୍କର ବି ଦେଖିବା କି ଦେଖ। ଆଜିକା ଡେଟ୍ରେ ନଙ୍ଗଳ ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ। ମୁଁ ବି ଯଦି ଏଇନା ନଙ୍ଗଳ ହେବି, ହୁଏତ ମତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ ଏଇନା ନମ୍ବର ୱାନ୍ରେ ଥାନ୍ତି, କାହିଁକିନା ମତେ ବହୁତ ଭଲ ଭାବରେ କାମ ଜଣା ଅଛି। ଆଉ ମୁଁ ବି ଯଦି ନଙ୍ଗଳ ହେବି, ଏମାନଙ୍କଠୁ ଭଲ ଜିନିଷ ବି ମୋ ପାଖରେ ଅଛି। କାଇଁ, ତୁମର କଣ ଅଲଗା କି? ଦିଟା ଜାଗା ଚାରିଟା, ଗୋଟେ ଜାଗା ଦିଟା ଅଛି ବୋଧେ। ଅଛି। ହଁ, ମତେ କହିଛନ୍ତି, କିଛି କମିଟିରେ କହିଛନ୍ତି ଯେ ତମେ ଟିକେ ନଙ୍ଗଳା ହେଇକି ଦେଖେଇବ। ତୋର ବୋଧେ ଟିକେ ନାଳ ଅଂଶ ରହୁଛି। ଆଉ ଗୋଟେ ଭିଡିଓ ଆଇଲା, କାହିଁକି ଏତେ କଷ୍ଟ? ଏଇଟା ସବୁ କାମ ବଢେଇ ସାରିଲା ପରେ କାନ୍ଦ ବାହାରିବ ନା, ମୁଁ ଏଇଟା କରିନଥାନ୍ତି, କରିଦେଇଛି, ଭୁଲ ହେଇଯାଇଛି। ହୁଙ୍କି ବାଣ୍ଡି। ହଉ ହେଲା, ଆଜିକା ଭିଡ଼ିଓଟା ଆମେ ଏଇଠି ରଖିବା। ଦେଖା ହବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।